ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଆଶା କରୁଛି ସାଙ୍ଗମାନେ, ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାର୍କିଂ ଲଟ୍। ଆମେମାନେ ଗୋଟେ ନାମଚିର ଚାରିଧାମକୁ ଆସିଯାଇଛୁ। ଏଠି ଚାରିଧାମର ଠାକୁର ଆପଣ ଦେଖିବାକୁ ପାଇବେ, ଯେମିତି ପୁରୀ ଜଗନ୍ନାଥ ମନ୍ଦିର। ଆମ ବାହାର ଜାଗାରେ ଆମ ଓଡ଼ିଶାର ଠାକୁରଙ୍କୁ ଦେଖିଲେ କେତେ ସୁନ୍ଦର ଆପଣ ଲାଗିବ, ଆପଣ ଚିନ୍ତା କରନ୍ତୁ। ସବୁବେଳେ, ସବୁ ସମୟରେ ସବୁ ମଣିଷଙ୍କର ଇଚ୍ଛା ଥାଏ ଚାରିଧାମକୁ ଯାଇକି ଠାକୁରଙ୍କ ଦର୍ଶନ କରିବାକୁ, ଯାତ୍ରା କରିବାକୁ। କିନ୍ତୁ କ'ଣ ହେବ, ସବୁବେଳେ କ'ଣ ଚାରିଧାମ ସମସ୍ତେ ଯାତ୍ରା କରିପାରନ୍ତି? କିନ୍ତୁ ଆମ ଜୀବନରେ ଏହି ଗୋଟେ ଜାଗାରେ ଆମର ଚାରିଧାମର ଠାକୁରଙ୍କୁ ଗୋଟିଏ ଜାଗାରେ ଆମେ ପାଇକି ଆମେ ବହୁତ ମନକୁ ନିଜକୁ ନିଜ ଖୁସି ମନେ କରୁଛୁ। ଯାହା ହଉ, ଆମେ ଠାକୁରଙ୍କ ଦର୍ଶନ ଗୋଟେ ଜାଗାରେ ହେଇଗଲା। ଆଉ ଦେଖନ୍ତୁ, ଆମେ ସେଇ ନାମଚିର ଚାରିଧାମରେ ଆସି ପହଞ୍ଚି ଯାଇଛୁ। ଆଉ ଏଇ ଚାରିଧାମର ବାହାରଟି କେତେ ସୁନ୍ଦର ଫୁଲ ଲଗା ହେଇଛି। ଆଉ ଏଠି ବେଶୀ ଥଣ୍ଡା ହେଉନାହିଁ। ଆଉ ଦେଖନ୍ତୁ, ଏଠି ବାହାରେ ସମୋସା ଘରିକା ବିକ୍ରି ହେଉଥିଲା। ପ୍ରାୟତଃ ଗ୍ୟାଙ୍ଗଟକରୁ ଆସିଲା ଦିନଠୁ ଆମେ କିଛି ବି ସମୋସା, ମାନେ ଅଏଲି ଫୁଡ଼୍ କିଛି ଖାଇନୁ। ତ ଏଠି ପୁଅ ଦେଖିକି ତା ମନ ବହୁତ ବିକଳ ହେଲା। କହିଲା, "ମୁଁ ସମୋସା ଖାଇବି।" ତ ହଜବେଣ୍ଡ ତା ପାଇଁ ଦୁଇଟା ସମୋସା କିଣିକି ଆଣିଲେ। ଆଉ ସମୋସା ଗୁଡ଼ିକ ଭଲ ଥିଲା, ବହୁତ ଭଲ ଟେଷ୍ଟ ଥିଲା। ଏବେ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି। ଆର ହାଇଟ୍ ଉପରକୁ ଗଲେ ଆମେ ଦେଖିପାରିବୁ। ଆମେ ଲିଫ୍ଟରେ ଯିବୁ। ଆଉ ଦେଖନ୍ତୁ, ଏଠି ଆମ ସବୁ ଓଡ଼ିଶାର କଏନ୍, ନେପାଳର ରୁପିଜ୍, ସବୁ ଦେଶର ପ୍ରାୟ ରୁପିଜ୍ ଗୁଡ଼ିକ ଏଠି ଏମିତି ବକ୍ସ ଭିତରେ ରହିଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ବହୁତ ବଢ଼ିଆ କଲେକ୍ସନ୍ କରିକି ରଖିଛନ୍ତି। ବହୁତ ପୁରୁଣା ପୁରୁଣା ନୋଟ୍, ଆପଣମାନେ ଦେଖିଲେ ଜାଣିପାରିବେ। ଆମେମାନେ ବହୁତ ସମୟ କରିବାକୁ ଦେଖୁଥିଲୁ କେତେ କଏନ୍, ଛୋଟ ଛୋଟ 5 ପଇସି, 10 ପଇସି, ନେପାଳର ଡଲାର ମଧ୍ୟ ରହିଛି। ସବୁ ଜାଗାର କରେନ୍ସି ଏଠାରେ ପ୍ରାୟତଃ ଆଭେଲେବୁଲ୍ ଅଛି। ଆଉ ଏବେ ଆମେ ଏଇସବୁ କଏନ୍କୁ ଦେଖି ସାରିକି ଏବେ ଉପରକୁ ଚାଲିଲୁ। ଉପରେ ଚାରିଧାମରେ ଠାକୁରଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଏଠି ଆମେ ସିଡ଼ି ବାଟେ ଯାଉଛୁ। ଲିଫ୍ଟ ମଧ୍ୟ ଥିଲା, କିନ୍ତୁ ଆମେ ଲିଫ୍ଟରେ ନ ଆସି ସିଡ଼ିରେ ଆସିଥିଲୁ। ଆଉ ଜାଗାଟି ଦେଖିବାକୁ ବହୁତ ସୁନ୍ଦର। ଆଉ ଏଣ୍ଟ୍ରି କରୁ କରୁ ଜାଣିଛନ୍ତି ମୁଁ କ'ଣ ଦେଖିଲି? ମୋ ଲାଇଫ୍ର ସବୁଠୁ ସୁନ୍ଦର ଗଛଟେ ଚେରି ବ୍ଲୁସମ୍ ଦେଖିଲି, ଯାହାକି ମୁଁ ଦେଖିବା ପାଇଁ ବହୁତ ଦିନଠୁ ଅପେକ୍ଷା କରିଥିଲି। ମୋ ଭାଇ ସବୁବେଳେ କହେ, ସେ ଗଛଟା ଦେଖିବାକୁ ବହୁତ ସୁନ୍ଦର, ବାଙ୍ଗାଲୋରରେ ବହୁତ ଅଛି, ରାସ୍ତା ସାରା ଦେଖିବୁ, ଯେତେବେଳେ ଯିବୁ ଗଛରେ ଗୋଟେ ବି ପତ୍ର ନଥିବ, ବାସ୍ ପିଙ୍କ ପିଙ୍କ କଲର୍ର ଫୁଲ ଫୁଟିକି ଭର୍ତ୍ତି ହେଇଥିବ। ତାକୁ ଦେଖିକି ମୋତେ ଏତେ ଖୁସି ଲାଗିଲା। ମୁଁ ଭାବୁଥିଲି, ମୁଁ ବି କାଶ କେବେ ଲାଇଫ୍ରେ ଦେଖିପାରିବି, ନହେଲେ ତା ପାଖକୁ ଗଲେ ହିଁ ଦେଖିପାରିବି। ଏହି ଶୀତ ଦିନରେ ସେଇ ଗଛଟି ଏତେ ସୁନ୍ଦର ହେଇଯାଏ। ଆଉ ଆପଣମାନେ ଯଦି ଏଠି ଚାଲିକି ବୁଲିବେ ଏଇ ଚାରିଧାମକୁ, ମନେ ରଖନ୍ତୁ, ପ୍ରାୟ 2ରୁ 3 ଘଣ୍ଟା ଆପଣମାନଙ୍କୁ ଲାଗିଯିବ। ବହୁତ ସମୟ ଲାଗିଯିବ। ଆଉ ବହୁତ ବଡ଼ ଏରିଆ, ବହୁତ କିଛି ଦେଖିବା ପାଇଁ ଅଛି ଚାରିଧାମ ଠାକୁରଙ୍କ ସହିତ। ଆଉ ବହୁତ କିଛି ଫୁଲ ଗଛ ବଗେରା ଲାଗିକି ବହୁତ କିଛି ଅଛି ଏଠାରେ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ଜଷ୍ଟ ଚପଲ ବଗେରା ଷ୍ଟାଣ୍ଡରେ ଥୋଇକି ଏଠିକି ଏଣ୍ଟ୍ରି ହିଁ କରିଛୁ। ଏଠି ଦେଖନ୍ତୁ କେତେ ସୁନ୍ଦର, ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଥିଲା, ଦେଖିକି ମନ କ'ଣ ହେଇଯାଉଥାଏ। ମୋର ଇଚ୍ଛା ହେଉଥାଏ ଯେ ମୁଁ ସବୁ ପ୍ରକାର ଫୁଲ ଗଛ ନେଇଯାଆନ୍ତି କି ମୋ ଛାତରେ ଲଗେଇ ଦିଅନ୍ତି। ମୁଁ ଯେଉଁଠିକି ବି ଯାଏ, ମୁଁ ସମସ୍ତଙ୍କଠୁ ଯାହାକୁ ହେଲେ ମାଗିକି ଟିକେ ନେଇ ଆସେ। ଆଉ ଏଠି ଲୋକ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଥାନ୍ତି। ଆଉ ଦେଖନ୍ତୁ, କେତେ ଚଉଡ଼ା ରାସ୍ତା, କେତେ ସୁନ୍ଦର। ଏଇଠୁ ଠାକୁର ଦେଖାଗଲେଣି। ଆଉ ସେ ଯେଉଁ ବଡ଼ ମହାଦେବ ଅଛନ୍ତି ନା, ସେ ଏତେ ସୁନ୍ଦର ଲାଗୁଛନ୍ତି। ତା ଭିତରକୁ ଯଦି ଏଣ୍ଟ୍ରି କରିବେ, ତା ଭିତରେ ବହୁତ ବଢ଼ିଆ କାରୁକାର୍ଯ୍ୟ ଆଦି ଭର୍ତ୍ତି ହେଇକି ରହିଛି, ଯାହାକି ମାର୍ବଲରେ ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର। ଚାଲନ୍ତୁ, ଏବେ ଭିତରକୁ ଭିତରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଦେଖନ୍ତୁ, ଏଇ ଫୁଲ ଗଛ ଗୁଡ଼ିକ ଯେଉଁ ଲାଗିଛି, ସବୁ ଗଛରେ ପ୍ରାୟ ଫୁଲ ଫୁଟିଛି, କିନ୍ତୁ ପତ୍ର ନାହିଁ। ଯେମିତି ଦୂରରୁ ଆପଣ ଯଦି ସରି, ମାନେ ରିଆଲିଟିରେ ଯଦି ନ ଦେଖିଥିବେ, ଆପଣଙ୍କୁ ଲାଗିବ ଯେ ଏହା କ୍ୟାମେରାରେ ଏମିତି ମାନେ ପ୍ଲାଷ୍ଟିକ୍ ଫୁଲ ଗଛରେ ଥୋଇ ଦେଇଛନ୍ତି। କିନ୍ତୁ ନା, ଓରିଜିନାଲ୍ ଫୁଲ ଗୁଡ଼ିକ, ପତ୍ର ଗୋଟେ ବି ନାହିଁ। ବହୁତ ବଢ଼ିଆ ଲାଗୁଥାଏ ଦେଖିବାକୁ। ଆଉ ବହୁତ ସୁନ୍ଦର ପ୍ଲେସ୍ଟି। ଦେଖି ବୁଲି ବୁଲି ଆମେ ଦେଖୁଥାଉ। ଆଉ ଗଛ ଜାଗା ଗୁଡ଼ିକ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଏତେ ଲୋକ ଆସୁଛନ୍ତି, କିନ୍ତୁ ଗୋଟେ ଜାଗା ବି ବିଲକୁଲ ଅସନା ନାହିଁ। ବହୁତ ସୁନ୍ଦର ଆଉ ସଫା ସୁତୁରା ହେଇଛି। ଆଉ ଏଠି ମୋ ମୁହଁଟି ଟିକେ ଫୁଲା ଫୁଲା ଲାଗୁଛି। ଆପଣମାନେ ଜାଣିଥିବେ, ନାଥୁଲାରୁ ଫେରିଲା ପରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ପୁରା ଥଣ୍ଡା ଜ୍ୱର ଟାଇପ୍ର ବି ହେଇଯାଇଥିଲା। ତ ଥଣ୍ଡାରୁ ମୁହଁ ପୁରା ବି ଫୁଲି ଯାଇଛି। ଆଉ ଯେହେତୁ ଥଣ୍ଡା ପ୍ଲେସ୍ ପୁରା, କିନ୍ତୁ ମନେ ରଖିବେ, ନାମଚିରେ ଏତେ ଥଣ୍ଡା ଲାଗୁନଥିଲା। ଧୀରେ ଧୀରେ ସମୟ ବିତିବା ସହିତ ଗରମ ମଧ୍ୟ ଆରମ୍ଭ ହେଇଯାଇଥିଲା। ଏଠି ଆମକୁ ଗରମ ଲାଗୁଥିଲା, କିନ୍ତୁ ଗ୍ୟାଙ୍ଗଟକରେ ହଉ କି ନାଥୁଲାରେ, ନାଥୁଲାରେ ତ ଅଟୋମେଟିକ୍ ଆଇସ୍ ଥିବାରୁ ଆମକୁ ଥଣ୍ଡା ଲାଗୁଥିଲା, କିନ୍ତୁ ଏଇ ଜାଗାରେ ଟିକେ ଟିକେ ଗରମ ଲାଗିଲା। ଯେମିତି ଆପଣ ମନାଲି ଗଲାବେଳେ ଆପଣ ଜାଣିଥିବେ, ଯେତେବେଳେ ଆପଣ କୁଲ୍ଲୁକୁ ଆସୁଛନ୍ତି ସେଥିରେ ଟିକେ ଗରମ ଲାଗିବ, ସେହିପରି ନାମଚିରେ ମଧ୍ୟ ଟିକେ ଟିକେ ଗରମ ଲାଗୁଥିଲା। ଆଉ ଆସିଲା ବେଳକୁ ରାସ୍ତାରେ ଆମେ ଗୋଟେ ଅରେଞ୍ଜ ଗଛ ସବୁ ଦେଖିକି ଆସିଲୁ, ଯେଉଁଥିରେ ଅରେଞ୍ଜ ଲାଗିଛି। ଆପଣ ଭାବନ୍ତୁ, ଅରେଞ୍ଜ ହେଇଥିବ ଗଛରେ, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ତ କେବେ ଦେଖିନଥିଲି। ଲେମ୍ବୁ ଗଛ ଦେଖିଛୁ ବହୁତ, ଅରେଞ୍ଜ ଫଳିଥିବା ଦେଖିନଥିଲୁ। ମନାଲିରେ ଯେମିତି ଆପେଲ୍ ଦେଖିବୁ, ସେଠି ଏମିତି ଅରେଞ୍ଜ ଦେଖିବା ତ ବହୁତ ବଢ଼ିଆ ଲାଗୁଥାଏ। ଅରେଞ୍ଜ ପାଚିକି ପୁରା ଭର୍ତ୍ତି ହେଇଥାଏ। ଆଉ ଆପଣମାନେ ଜାଣିଥିବେ, ସିକିମ୍ ଅରେଞ୍ଜ ବହୁତ ଫେମସ୍। ଆଉ ଏଠି ଦେଖନ୍ତୁ କେତେ ବଡ଼ ଘଣ୍ଟିଟେ ଲାଗିଛି। ଜାଣିଥିବେ, ଆମ ଓଡ଼ିଶାରେ ଜୋରନ୍ଦା ଅଛି, ଜୋରନ୍ଦାରେ ଏମିତି ଗୋଟେ ବଡ଼ ଘଣ୍ଟିଟେ ଲାଗିଥିଲା। ଏହା ମଧ୍ୟ ବହୁତ ବଡ଼, ବହୁତ ବିରାଟ ବଡ଼ ଘଣ୍ଟିଟେ। ଦେଖନ୍ତୁ, ଆଉ ଛୁଆମାନେ ବଜାଇବା ପାଇଁ ଚେଷ୍ଟା କରୁଥାନ୍ତି, ବଜେଇଲା ବେଳକୁ ସେଇ ହିଁ ହଲି ଯାଉଥାନ୍ତି। ବହୁତ ବଡ଼ ଘଣ୍ଟିଟା ଆଉ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଛନ୍ତି, ସେ ମହାଦେବଙ୍କର ମୂର୍ତ୍ତିଟା କେତେ ବଡ଼ ହେଇଛି। ସବୁ ଜାଗା ପରିକା ଏଇ ଜାଗାରେ ମଧ୍ୟ ସବୁ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସିକିମ୍ର ଫଟୋ ବଗେରା ଉଠାଉଥାନ୍ତି। ଆଉ ଏଇଠି ଜାଗାରେ ଟିକେ ଅଲଗା ପ୍ରକାର ଟ୍ରାଡ଼ିସନାଲ୍ ଡ୍ରେସ୍ ଦେଖନ୍ତୁ, ଆଉ ଆମେ ଯେଉଁଠି ପିନ୍ଧୁଥିଲୁ ସେଠି ଟିକେ ଅଲଗା ପ୍ରକାର। ସବୁଠି ଦେଖିବେ ଟିକେ ଡିଫରେନ୍ସ। କଲଚର୍ ଅନୁସାରେ ଶାଢ଼ୀ ପିନ୍ଧାରେ ଆମର ଯେମିତି ଓଡ଼ିଶାରେ ଟିକେ ଟିକେ ଡିଫରେନ୍ସ ଥାଏ, କଥାବାର୍ତ୍ତାରେ ଟିକେ ଟିକେ ଡିଫରେନ୍ସ ଥାଏ, ତ ଏଠି ବି ସେମିତି କଲଚର୍ ଅନୁସାରେ ଟିକେ ଟିକେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍କୁ ଗଲାବେଳକୁ ଲାଙ୍ଗୁଏଜ୍ ସହିତ ଯେମିତି ଡ୍ରେସଅପ୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇଯାଉଥାଏ। ଆଉ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ କରିବେ। ଆମକୁ ତ ବହୁତ ଭଲ ଲାଗିଲା। ଗୋଟିଏ ସ୍ଥାନରେ ଚାରୋଟି ଯାକ ଠାକୁରଙ୍କୁ, ଚାରି ଧାମର ଠାକୁରଙ୍କୁ ଦର୍ଶନ କରିବା, ହୁଏତ ଜୀବନରେ ବହୁତ ଲୋକ ସକ୍ସେସ୍ ହେଇଥିବେ, କିନ୍ତୁ ଆମ ଲାଇଫ୍ରେ କ'ଣ ଅଛି ଆଗକୁ ଆମେ ତ କହିପାରିବାନି। ଆଉ ପାହାଡ଼ ଉପରୁ ଘର ଗୁଡ଼ିକ ଦେଖନ୍ତୁ କେମିତି ଲାଗୁଛି, ନେଚର, ବାଦଲ ଗୁଡ଼ିକ ଦେଖନ୍ତୁ କେତେ ପାଖରେ। ଆପଣ ଭାବନ୍ତୁ, ଏଇଠି କେମିତି ଲାଗୁଥିବ ଯେଉଁମାନେ ଲୋକମାନେ ରହିଛନ୍ତି, କେତେ ଶାନ୍ତି ଅନୁଭୂତି ନ ହେଉଥିବ। ଆଉ ଏତେ ବଡ଼ ଏରିଆରେ ଏତେ ଲୋକ ଥାଆନ୍ତି, ଆଉ ପୁରା ସାଇଲେଣ୍ଟ ଫିଲ୍ ହେଉଥାଏ, ବିଲକୁଲ ହାଉ ହାଉ ନାହିଁ, ପାଟି ନାହିଁ, ପୁରା ସାଇଲେଣ୍ଟ। ଆଉ ଏତେ ବଢ଼ିଆ ଜାଗାଟି। ଆଉ ଆପଣ ଯଦି ଚାହିଁବେ, ନିହାତି ରୂପେ ମୁଁ କହିବି ଥରେ ଏଇ ଜାଗାଟାକୁ ବୁଲନ୍ତୁ। ଆମେ କେବେ ଭାବିନଥିଲୁ ଏତେ ସୁନ୍ଦର ହେଇଥିବ ବୋଲି। ଆମର ପ୍ରୋଗ୍ରାମ୍ ବି ନଥିଲା ନାମଚି ଯିବାର। ଆମର ପ୍ରୋଗ୍ରାମ୍ ଥିଲା ଯେ ଆମେ ଦାର୍ଜିଲିଂ ଯିବୁ, କିନ୍ତୁ ଆମ ଡ୍ରାଇଭର ଯିଏ, ସେ ଆମକୁ ସଜେଷ୍ଟ କଲେ ଯେ ଆପଣ ଥରେ ନାମଚି ବୁଲି ଯାଆନ୍ତୁ, ଦାର୍ଜିଲିଂରେ ଏତେ କିଛି ନାହିଁ। ଆପଣ ଯଦି ନେକ୍ସଟ ଟାଇମ୍ କେବେ ଆସିବେ ତ ଦାର୍ଜିଲିଂ ଦେଇକି ଗ୍ୟାଙ୍ଗଟକ୍ ଆସନ୍ତୁ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ରାମେଶ୍ୱରମ ଠାକୁରଙ୍କୁ ତ ଆପଣ ଦେଖିଲେ। ଇଏ ହେଉଛନ୍ତି ଆମର ଦ୍ୱାରିକାର ଶ୍ରୀକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ ଶ୍ରୀକୃଷ୍ଣ, ଇଏ ହେଉଛନ୍ତି ଗୋଟେ ସାଇବାବାଙ୍କ ମନ୍ଦିର। ସବୁ ଠାକୁର ଏଠି ଅଛନ୍ତି। ଆଉ ଏଠି ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଆପଣମାନେ ଯଦି ମହାଦେବଙ୍କର ପରମ ଭକ୍ତ ହେଇଥିବେ ତ ଏଠି ମହାଦେବଙ୍କ ମନ୍ଦିରରେ ନିଜେ ନିଜେ ଆପଣ ପାଣି ଚଢ଼େଇ ପାରିବେ ଆଉ କ୍ଷୀର ବି ଚଢ଼େଇ ପାରିବେ। ସବୁଠାଇଁ ଅଛନ୍ତି ଠାକୁର ମହାଦେବ, ସମସ୍ତଙ୍କୁ ଆପଣ କ୍ଷୀର ପାଣି ଚଢ଼େଇ ପାରିବେ, ଯାହାକି ଗୋଟେ ବହୁତ ଅଲଗା ପ୍ରକାର ଅନୁଭୂତି ହେଉଥାଏ। ସବୁଠେଇଁ ଆପଣ ଚଢ଼େଇ ପାରିବେ, ଯାହାକି ଆମେ ଓଡ଼ିଶାରେ କେବେ ହେଲେ ଠାକୁରଙ୍କ ଉପରେ ପାଣି ଏମିତି ନିଜେ ଚଢ଼େଇ ପାରୁନେ। ଆମେ ନନାଙ୍କୁ କହୁ ଆମ ପାଇଁ ଚଢ଼େଇ ଦିଅନ୍ତୁ, କିନ୍ତୁ ଏଠି ଆପଣ ନିଜ ସ୍ୱ ଇଚ୍ଛାରେ ଭଗବାନଙ୍କୁ ପୂଜା କରିପାରିବେ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ମୋ ପୁଅ ପାଣି ଚଢ଼ଉଛି। ବହୁତ ଜାଗାରେ କ୍ଷୀର ମଧ୍ୟ ଅଛି, ବହୁତ କିଛି ଜିନିଷ ଅଛି ଏଇଠି। ମାନେ ବହୁତ ପ୍ରାୟ ପ୍ରତିଟି ମନ୍ଦିରରେ ବହୁତ ଗୁଡ଼ିଏ ଛୋଟ ମୋଟ ମନ୍ଦିର ଅଛି। ସେ ଏଇ ମନ୍ଦିର ଭିତରେ ଦେଖନ୍ତୁ, ଏଇ ଯେଉଁ ଅରେଞ୍ଜ କଲର୍ର ହେଇଛି, ଏଇ ୟା ଭିତରେ ସବୁଥିରେ ମହାଦେବ ଅଛନ୍ତି। ଆଉ ସେ ମହାଦେବଙ୍କୁ ଆପଣ ଯାହା ବି ସେଠି କ୍ଷୀର କିମ୍ବା ପାଣି ଯାହା ବି ହଉ ସେଠି ଥୁଆ ହେଇଥିବ, ଆପଣ ତାଙ୍କ ଉପରେ ଚଢ଼ାଇ ପାରିବେ। ଆଉ ଯାହାକି ବୁଲିବାକୁ ଏତେ ବଢ଼ିଆ ଲାଗୁଥାଏ। ଆଉ କିନ୍ତୁ ଖରା ଟିକେ ଟିକେ କାଟିବା ଆରମ୍ଭ ହୋଇଯାଇଥାଏ। ଆମେ ସ୍ୱେଟର ବଗେରା ପିନ୍ଧିଥିଲୁ, ଯେହେତୁ ସେଠୁ ଆସୁଥିଲୁ ଆମକୁ ଥଣ୍ଡା ଲାଗୁଥିଲା ଗ୍ୟାଙ୍ଗଟକରୁ। ଏଠି ଧୀରେ ଧୀରେ ପହଞ୍ଚିକି ବୁଲିଲା ବେଳଠୁ ଗରମ ଲାଗିଲା। ଧୀରେ ଧୀରେ ଆମେ ସ୍ୱେଟର ଖୋଲିବା ଆରମ୍ଭ କଲୁ। ଫିର୍ ବି ଏତେ ଗରମ ନୁହଁ, ଚଳିଲା ଭଳିଆ ଗରମ, କିନ୍ତୁ ଗରମ ଲାଗୁଥାଏ। ଦେଖନ୍ତୁ, ଏଠି ପ୍ରାୟତଃ ଲୋକ କେହି ପିନ୍ଧି ନାହାନ୍ତି, କିନ୍ତୁ ଆମେମାନେ ପିନ୍ଧିଛୁ, କାହିଁକିନା ଆମେମାନେ ତ ପିନ୍ଧିକି ଆସିଥିଲୁ ଆଉ ଗାଡ଼ିରେ ରଖିନୁ। ଆମେ ଲାଗିଲା ଥଣ୍ଡା ଲାଗିବ, ତ ଆମେ ଧରି ସମସ୍ତେ ପ୍ରାୟ ଧୀରେ ଧୀରେ ଖୋଲିକି ଧରିକି ବୁଲିଲେଣି। ଆଉ ଏଠି ଅମନ ତାର ବୁଲୁଛି, ଏନ୍ଜୟ କରୁଛି। ଆପଣମାନେ ଭାବନ୍ତୁ, ଗୋଟିଏ ଜାଗାରେ ଯାଇ ଆପଣ ଯେତେବେଳେ ସବୁ ଠାକୁରଙ୍କୁ ପାଇବେ, ମହାଦେବ, ସାଇବାବା, ଜଗନ୍ନାଥ, ମାନେ ସବୁ ଠାକୁରଙ୍କୁ, ଶ୍ରୀକୃଷ୍ଣଙ୍କୁ ଗୋଟିଏ ସ୍ଥାନରେ ପାଇବେ, ଆପଣଙ୍କୁ କେମିତି ଅନୁଭୂତି ହେବ? ମୋ ପଛଆଡ଼େ ଏଇ ଯେଉଁ କାରୁକାର୍ଯ୍ୟ ହୋଇଛି ସୁନ୍ଦର ମନ୍ଦିରଟି, ଆପଣ ଭାବନ୍ତୁ ଏଇଟା କେଉଁ ମନ୍ଦିର? ଏଇଟା ହେଉଛି ରାମେଶ୍ୱରମ ମନ୍ଦିର। ରାମେଶ୍ୱରମ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର! ଆଉ ଏଠି ମହାଦେବଙ୍କର ମୂର୍ତ୍ତି ରହିଛି, କେତେ ସୁନ୍ଦର ହେଇଛି। ଆପଣ ଯେବେ ରାମେଶ୍ୱରମ ଯଦି ଯାଇଥିବେ, ଦେଖିବେ ସେଠି ମହାଦେବ ପୁରା ଏଇ ଟାଇପ୍ର ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଏମିତି। ଏଇଟା ଆମ ଜଗନ୍ନାଥ ମନ୍ଦିର, ରାମେଶ୍ୱରମ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର, ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ସବୁ ଠାକୁରଙ୍କୁ ଏଠି ଆମେ ଦର୍ଶନ କରିବାକୁ ପାଇଲୁ। ମୁଁ ଆପଣମାନଙ୍କୁ ଦେଖେଇଲି ନା, ବହୁତ ବଢ଼ିଆ ଲାଗୁଥାଏ ଆଉ ବହୁତ ଖୁସି ଲାଗୁଥାଏ। ତ ପୁରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଠି ଗରୁଡ଼ଙ୍କର ଇଏ ଅଛି, ଛୁଇଁକି ଯିବେ। 22 ପାହାଚ ଟାଇପ୍ର ପାହାଚ ହେଇଛି। ପାହାଚ ଚଢ଼ିକି ଆପଣ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତାପରେ ଦେଖନ୍ତୁ, ଏଠି ଫୁଲ ବଗେରା ଦେଖିଲେ କେତେ ସୁନ୍ଦର ଲାଗୁଛି। ଗୋଟେ ଜାଗାକୁ ଯିବେ ଆପଣ, ଯଦି ଏତେ ସାରା ଜିନିଷ ପାଇବେ, ମନ କେତେ ଖୁସି ହେବ। ଆମେ ଟିକେ ଚନ୍ଦନ ବଗେରା ଲଗେଇକି ଟିକେ ମନ୍ଦିର ଆସିଲେ ଇଚ୍ଛା ହୁଏ ନା ଲଗେଇବାକୁ, ତ ସବୁଠେଇଁ ଲଗା ହେଉଥିଲା, ତ ଲଗେଇଦେଲୁ। ଏଠି ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏଇ ମନ୍ଦିରଟି ଦେଖନ୍ତୁ, ଏଇଟା ହେଉଛି ପରଶୁରାମଙ୍କର ମନ୍ଦିର। ଆଉ ଏଠି ଯଜ୍ଞ ହୋମ ହୁଏ କି କ'ଣ, ସେଇଟା ମାନେ ଭସ୍ମଟା ରହିଛି। ଆଉ ପୁରୀ ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ, ରାମେଶ୍ୱରମ ଦେଖନ୍ତୁ, ଦ୍ୱାରିକା ଦେଖନ୍ତୁ, ସବୁ ଠାକୁର ଏଠି ଗୋଟିଏ ଜାଗାରେ ରହିଛନ୍ତି। ଆପଣ ଭାବନ୍ତୁ କେମିତି ଲାଗୁଥିବ ପ୍ଲେସ୍ଟି। ଏହିପରି ବୁଲାବୁଲି କରିକି ସେଠି ମାଛ ମଧ୍ୟ ଅଛନ୍ତି। ଯଦି ସନ୍ଧ୍ୟା ସମୟରେ ଆସିଥିବେ, ୱାଟର୍ ଶୋ ବୋଧେ ହେଉଥିବ, କାହିଁକିନା ଏଠି ବହୁତ ବଢ଼ିଆ ପାଣିର ସୁବିଧା ଅଛି। ଆଉ ଚେରି ବ୍ଲସମ୍ ଗଛ ମୁଁ ଆପଣଙ୍କୁ କହିଥିଲି ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପିଙ୍କ କଲର୍ ଫ୍ଲାୱାର୍ ବହୁତ ବଢ଼ିଆ ଲାଗୁଥିଲା ଚେରି ବ୍ଲସମ୍ ଦେଖିଲା ବେଳକୁ। ଏତେ ବୁଲାବୁଲି ଭିତରେ ମୋତେ ବାଥରୁମ୍ ଜୋରରେ ଲାଗିଥିଲା। ମୁଁ ଭାବିଲି ବାଥରୁମ୍ କୁଆଡ଼େ ଯିବି? ବହୁତ ଜଣଙ୍କୁ ପଚାରି ପଚାରି ବାଥରୁମ୍ ପାଇଛି। ଆଉ ଏଠି ତ ବାହାରେ କେଉଁଠି ବାଥରୁମ୍ କରିପାରିବେନି ଆପଣ, ସେଇ ୱାସରୁମ୍କୁ ହିଁ ଯିବେ। ତ ଏଠି ବହୁତ ଖୋଜିକି ଚାଲି ଚାଲି ପୁରା ମନ୍ଦିର ପଛଆଡ଼େ ଥିଲା। ମୋତେ ବହୁତ କଷ୍ଟ ଲାଗିଲା ଖୋଜିବାକୁ, କାହିଁକିନା ସମସ୍ତେ ଗାଡ଼ି ପାଖକୁ ପଳେଇଥିଲେ। ଏଠି ବି ବାଥରୁମ୍ ସାରିକି ଆମେ ଫେରୁଛୁ, ମୋର ମୋ ପୁଅର ଯାଇଥିଲୁ। ଆଉ ଏଠି ବୁଲାବୁଲି ସରିଲା ପରେ ଆମେମାନେ ଖାଇବା ପାଇଁ ଯାଇଥିଲୁ। ଖାଇବା ପାଇଁ ଏଠି ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ରାଇସ୍। ଆପଣଙ୍କୁ ମୁଁ ଏବେ ବି କହୁଛି, ଗ୍ୟାଙ୍ଗଟକ୍ର କୌଣସି ଜାଗାରେ ଖାଇବା ଆମକୁ ଭଲ ଲାଗିନଥିଲା। ଫ୍ରାଏଡ଼୍ ରାଇସ୍ ଥିଲା, ବାସ୍ ବନ୍ଧାକୋବି ପକେଇକି ହିଁ ଫ୍ରାଏଡ଼୍ ରାଇସ୍ କରିଥିଲେ। ଆଉ ସେ ବନ୍ଧାକୋବି ପୁରା କଞ୍ଚା ଥିଲା, ବହୁତ ଖରାପ ଲାଗୁଥିଲା। ବାସ୍ ବଞ୍ଚିବା ପାଇଁ ଟିକେ ଟିକେ ଖାଇଦେବା କଥା, ଆଉ କିଛି ଭଲ ନଥିଲା। ଗୋଟେ ଥିଲା ଆଳୁ ଚୁଡ଼ା, ଚୁଡ଼ା ଆଳୁ ଦମଟେ ଚୁଡ଼ା ପକେଇକି ଦେଉଥିଲେ, ଯାହାକି ଖରାବେଳେ ଖାଇବା ଆମ ପ୍ରତି ସମ୍ଭବ ନଥିଲା କି ଇଚ୍ଛା ବି ନଥିଲା, କାହିଁକିନା ଆମେ ଜଳଖିଆ ଖାଇ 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 ହିଁ ରହିଛୁ, ଖାଲି ଆଳୁ ପରଟା ଖାଇକି। ଆପଣମାନେ ଯିଏ ଯାଉଥିବେ, କ'ଣ ସବୁ ଖାଉଛନ୍ତି, ଆମମାନଙ୍କ ସହିତ ସେୟାର କରିବେ। ଯଦି ଭେଜିଟେରିଆନ୍ ହେଇଥିବେ, ତାହେଲେ ବହୁତ ଅସୁବିଧା। ଆଉ ଏଇଠି ତ ବିନା ପିଆଜ ରସୁଣରେ ବି ସବୁ ମିଳୁଥିଲା। ଭଲ ବିନା ପିଆଜ ରସୁଣ, କିନ୍ତୁ ଖାଇବା ଫ୍ଲେଭର୍ ଟେଷ୍ଟ ଏତେ ନାହିଁ। ଆମର ଓଡ଼ିଶାରେ ବିନା ପିଆଜ ରସୁଣ କେତେ ସୁନ୍ଦର ଲାଗେ, ଆପଣମାନେ ଭାବନ୍ତୁ। ବିନା ପିଆଜ ରସୁଣ ଖାଇଲେ ଆଉ କିଛି ଦରକାର ହିଁ ନାହିଁ, ମନ୍ଦିର ପ୍ରସାଦ ଭଳିଆ ଲାଗିବ। ଏହାପରେ ବୁଲାବୁଲି କରି ଆମେ ଗୋଟେ ବୁଦ୍ଧ ପାର୍କକୁ ପଳେଇଥିଲୁ। ଏଇଠି ଗୋଟେ ମନିଷ୍ଟ୍ରି, ଏଇଟା ବି ମଧ୍ୟ ବହୁତ ବଢ଼ିଆ ଦେଖିବାକୁ। ଏହି ବୁଦ୍ଧ ପାର୍କଟି ବହୁତ ବଡ଼ ଥିଲା। ଆମେ ଗ୍ୟାଙ୍ଗଟକ୍ରେ ଯେତେ ବି ମନିଷ୍ଟ୍ରି ବୁଲିଥିଲୁ, ତାଠୁ ବହୁତ ବଡ଼ ଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ ସେକ୍ସନରେ କହିବେ। ତାପରେ ଆମେ ଏଠି ବୁଦ୍ଧ ପାର୍କରେ କିଛି ସମୟ ବିତେଇଥିଲୁ। ଏଠି ସମୟ ବିତେଇ ସାରିଲା ପରେ ଆମେ ଯିବାର ଥିଲା ଗୋଟେ ସାଇ ମନ୍ଦିର, କିନ୍ତୁ ଆମକୁ ବାଟରେ କହିଲେ ଯେ ଏଇଠି କି ଗଲେ ଆମେ ସିଲିଗୁଡ଼ି ଯିବା ପାଇଁ ବହୁତ ଲେଟ୍ ହେଇଯିବ, କାହିଁକିନା ତାଙ୍କୁ ବି ପୁଣି ଯିଏ ଡ୍ରାଇଭର ଅଛନ୍ତି, ସେ ତାଙ୍କୁ ଫେରିବାକୁ ପଡ଼ିବ। ଆମେ ବହୁତ ଟାଇମ୍ ନେଇଗଲୁଣୁ। ତ ଏହାପରେ ଆମେ ଟି ଗାର୍ଡ଼େନ୍ ବି ଯିବାର ଥିଲା। ତ ଏହାପରେ ଆମେ ଟି ଗାର୍ଡ଼େନ୍ ପଳେଇଥିଲୁ। ଟି ଗାର୍ଡ଼େନ୍ରେ ଆମେ କ'ଣ କ'ଣ ଦେଖିଲୁ, କ'ଣ ସବୁ ମଜା କଲୁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପଠେଇବି, କାହିଁକିନା ଏଇ ବ୍ଲଗ୍ଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, କାହିଁକିନା ଚାରିଧାମଟି ବୁଲିବା ପାଇଁ ବହୁତ ବଡ଼ ଆଉ ଏ ବୁଦ୍ଧ ପାର୍କ ବି ବହୁତ ବଡ଼। ତ ଆପଣମାନେ ନେଚର୍ସରେ ଏନ୍ଜୟ କରନ୍ତୁ। ଆଉ କ୍ଲାଉଡ଼ ଦେଖନ୍ତୁ ଏଠି, କେତେବେଳେ ପାହାଡ଼ିଆ ଜାଗାରେ କ'ଣ ହେବ ୱେଦର୍, ତା ତ କିଛି କହିହେବନି। ଅନ୍ଧାର ହେଇଯାଇଥିଲା, ଆମକୁ ଡର ଲାଗିଲା ପୁଣି କାଳେ ବର୍ଷା ଫର୍ଷା ହେଇଯିବ, ଓଦା ମୋଦା ହେଇଯିବୁ। ଜିନିଷ ବଗେରା ପ୍ୟାକିଂ ହେଇସାରିଛି, ସୁଟକେସ୍ରେ ଭର୍ତ୍ତି ହେଇସାରିଛି। ତ ଜଲ୍ଦି ଜଲ୍ଦି ଏଠି ବୁଲାବୁଲି କରିକି ଶୀଘ୍ର ଶୀଘ୍ର ତଳକୁ ପଳେଇ ଆସିଥିଲୁ। ତ ସାଙ୍ଗମାନେ, ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ନେକ୍ସଟ ବ୍ଲଗ୍ରେ ଟି ଗାର୍ଡ଼େନ୍ ଦେଖିବେ, ସବୁଠୁ ସୁନ୍ଦର ଜାଗା ଆଉ ମନ ଖୁସି କଲା ଭଳିଆ ଜିନିଷଟା। ଯାହାକି ଆମେ ଦାର୍ଜିଲିଂ ଦେଖିବା ପାଇଁ ଯାଇଥାନ୍ତୁ, ସେଇଥିଲାଗି ଆମେ ଏଠିକି ଆସିଲୁ। ତ ସେ ଡ୍ରାଇଭରଙ୍କ, ଡ୍ରାଇଭର ଯିଏ ଥିଲେ, ସେ କହି, ବଢ଼ିଆ ଲୋକଟେ ଥିଲେ, ସେ କହିଲେ, ଆପଣଙ୍କୁ ମୁଁ ଟି ଗାର୍ଡ଼େନର ଏନ୍ଜୟ ଦେଇଦେବି, ଆପଣ ଦାର୍ଜିଲିଂରେ ଯିବା ହିଁ ଦରକାର ନାହିଁ। ଦାର୍ଜିଲିଂରେ ଯାହା, ଏଠି ବି ସେଇ, ଆପଣ ଯାହାକୁ ଦେଖିବା ପାଇଁ ଯାଉଛନ୍ତି। ତ ଆମେମାନେ ଖୁସି ହେଇଯାଇଥିଲୁ ତାକୁ ଦେଖିକି। ତ ଆମେ ଭାବିଲୁ ଗ୍ୟାଙ୍ଗଟକ୍ରେ ଆମର ସବୁ ଆଶା, ସ୍ନୋଫଲ୍, ଆଇସ୍, ଟି ଗାର୍ଡ଼େନ୍ ଆଉ ଚାରଧାମ ଦେଖିକି ମନ ତ ପୁରା ତୃପ୍ତି ହେଇଯାଇଥିଲା। ମୁଁ କହିବି, ଆପଣମାନେ ଥରେ ନିହାତି ରୂପେ ଟୁର୍ କରନ୍ତୁ ଆଉ ବଢ଼ିଆ ଲାଗିବ, ସୁନ୍ଦର ପ୍ଲେସ୍ଟେ। ଆଉ ଆପଣମାନେ ଯଦି କିଏ ଯିବା ପାଇଁ ପ୍ରୋଗ୍ରାମ୍ କରୁଥିବେ, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବଜେଟ୍ ଫ୍ରେଣ୍ଡଲି ମଧ୍ୟ, ଗ୍ୟାଙ୍ଗଟକ୍ରେ ବେଶୀ ଟଙ୍କା ଖର୍ଚ୍ଚ ନାହିଁ। ବହୁତ କମ୍ ଟଙ୍କା ଭିତରେ ଆପଣମାନେ ସବୁକିଛି ବୁଲିପାରିବେ। ବହୁତ କମ୍ ଟଙ୍କା, ପର୍ ପର୍ସନ୍ ପ୍ରାୟ 11,000 ଲେଖା ହେଲେ ବହୁତ ଜାଗା ବୁଲିପାରିବେ ଆପଣ। ଆପଣ ଥରେ ଯାଇକି ଦେଖନ୍ତୁ, ପର୍ ପର୍ସନ୍ ବହୁତ ବଢ଼ିଆ ପ୍ଲେସ୍। ତ ପୁଣି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋର ଭିଡ଼ିଓ। ସାଙ୍ଗମାନେ, ମୁଁ ଏବେ ବି ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ଯେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରି ଭିଡ଼ିଓ ସେୟାର କରୁଛି। ଭିଡ଼ିଓ ତ ଭ୍ୟୁ ବି ହେଉଛି, ଏମିତି ନୁହେଁ ଯେ ଭିଡ଼ିଓ ଭ୍ୟୁ ହେଉନି, କିନ୍ତୁ କେହି ଗୋଟେ ବି ଲୋକ ନା ଲାଇକ୍ କରୁଛନ୍ତି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାରେ କୌଣସି ପଇସା ଖର୍ଚ୍ଚ ନାହିଁ। ବାସ୍ ଆମକୁ ଗୋଟେ ଖୁସି ଦେବା ପାଇଁ ଯେ ଆମ ଏତେ ଲୋକ ଆମକୁ ଭଲ ପାଉଛନ୍ତି, ଭଲ ପାଇବା ମିଳୁଛି, ସେଥିଲାଗି ଆମେ ଚାହୁଁଛୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଗୋଟିଏ ଏତିକି ତ ସପୋର୍ଟ କରନ୍ତୁ ଆମକୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତା ପର୍ଯ୍ୟନ୍ତ ବାଏ ବାଏ।